ଶିକ୍ଷକ ଓ ଛାତ୍ରମାନେ ଶିକ୍ଷକ ଓ ଛାତ୍ରମାନେ ଶିକ୍ଷା ଜଗତର ଦୁଇଟି ଅଭିନ୍ନ ଅଂଶ। ଶିକ୍ଷକ ଅଟଳ ପାହାଡ଼ ଭଳି ଯେଉଁମାନେ ଜ୍ଞାନର ଦୀପ ଯୋଡ଼ି ରଖନ୍ତି, ତାଙ୍କୁ ଆଶା ଓ ଆଶୀର୍ବାଦରେ ଛାତ୍ରମାନେ ତାଙ୍କର ଭବିଷ୍ୟତ ଗଢ଼ନ୍ତି। ଶିକ୍ଷକମାନେ କେବଳ ପାଠ ଶିଖାନ୍ତି ନାହିଁ, ସେମାନେ ନୀତି, ନିରତା, ଶିସ୍ତା ଓ ମୂଳବୋଧ ମଧ୍ୟ ଦେଇଥାନ୍ତି। ଶିକ୍ଷକ ଓ ଛାତ୍ର ମଧ୍ୟରେ ଭଲ ସମ୍ପର୍କ ଥିଲେ ଶିକ୍ଷା ପ୍ରକ୍ରିୟା ଉପଯୋଗୀ ଓ ସଫଳ ହୁଏ। ଛାତ୍ରମାନେ ଯଦି ଶିକ୍ଷକଙ୍କ ପ୍ରତି ଆଦର ଓ ଶ୍ରଦ୍ଧା ରଖନ୍ତି, ତେବେ ସେମାନେ ଉନ୍ନତିରେ ଅଗ୍ରଗାମୀ ହୁଅନ୍ତି। ଏହି ସମ୍ପର୍କ ମାତ୍ର ବହିର୍ମୁଖ ନୁହେଁ, ଏହା ମନ ଓ ଆତ୍ମାର ସଂଯୋଗ। ଏକ ଭଲ ଶିକ୍ଷକ ତାଙ୍କ ଛାତ୍ରମାନଙ୍କୁ ବୁଝିପାରନ୍ତି, ତାଙ୍କ ଦୁର୍ବଳତା ଓ ଦକ୍ଷତା ଅନୁଯାୟୀ ଶିକ୍ଷା ଦିଅନ୍ତି। ଛାତ୍ରମାନେ ମଧ୍ୟ ଶିକ୍ଷକଙ୍କ ପାଠକୁ ଗଭୀର ଭାବେ ଗ୍ରହଣ କଲେ ସେମାନେ ନିଜ ଜୀବନରେ ଅନେକ ଉପଲବ୍ଧି ହାସଲ କରନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରେ ଯଦି ସମ୍ପର୍କ ମଧୁର ଓ ସହଯୋଗୀ ହୁଏ, ତେବେ ଏକ ସୁସଂସ୍କୃତିକ ଓ ଶିକ୍ଷିତ ସମାଜ ଗଠିତ ହୁଏ। ତେଣୁ ଶିକ୍ଷକ ଓ ଛାତ୍ରମାନେ ଏକାପରି ଦୁଇ ଚକାର ଭଳି, ଯାହାଦ୍ୱାରା ଶିକ୍ଷାର ରଥ ଆଗକୁ ବଢ଼େ। ଥ୍ୟାଙ୍କ ୟୁ ଫ୍ରେଣ୍ଡ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ଗୋଟେ